ఇంద్రధనుర సతటి రంగ తకు థరే దేఖనా ఇంద్రధనుర సతటి రంగ తకు థరే దేఖనా అరే దేఖనా ఇంద్రధనుర సతటి రంగ తకు థరే దేఖనా బాఘ నిసహనలా బాఘ నిసహనలా బాఘ నిసహనలా బాఘ నిసహనలా ఇంద్రధనుర సతటి రంగ తాకు థరె దేఖనా అరె దేఖనా ఇంద్రధనుర సతటి రంగ తాకు థరె దేఖనా బాఘ నిసహనలా బాఘ నిసహనలా బాఘ నిసహనలా బాఘ నిసహనలా బారె హెల్లా బైగణి ఘరే హెల్లా ఘన నీల నీరే హెల్లా నీల సరే సబుజ సుందర ఖరా ఆ వర్షా హెలె తాకు థరె దేఖనా ଆରେ ଦେଖ ନା ଇନ୍ଦ୍ରଧନୁର ସାତଟି ରଙ୍ଗ ତାକୁ ଥରେ ଦେଖ ନା ବାଘ ନିସହନାଲା ବାଘ ନିସହନାଲା ହରେ ହେଲା ହଳଦିଆ ନାରେ ହେଲା ନାରଙ୍ଗୀ ଲାରେ ହେଲା ରଙ୍ଗରାଜ ଇନ୍ଦ୍ରଧନୁ ଯେ ସପ୍ତରଙ୍ଗୀ ଇନ୍ଦ୍ରଧନୁ ଯେ ସପ୍ତରଙ୍ଗୀ ଇନ୍ଦ୍ର ରାଜା ଟାଣି ଦେଲେ ଇନ୍ଦ୍ର ରାଜା ଟାଣି ଦେଲେ ତାକୁ ଥରେ ଦେଖ ନା ଆରେ ଦେଖ ନା ଇନ୍ଦ୍ରଧନୁର ସାତଟି ରଙ୍ଗ ତାକୁ ଥରେ ଦେଖ ନା ଆରେ ଦେଖ ନା ବାରେ ହେଲା ବାଇଗଣୀ ଘରେ ହେଲା ଘନ ନୀଳ ନୀରେ ହେଲା ନୀଳ ସରେ ସବୁଜ ସୁନ୍ଦର
ସୁନ୍ଦର ଖରା ଆଉ ବର୍ଷା ହେଲେ ତାକୁ ଥରେ ଦେଖ ନା ଆରେ ଦେଖ ନା ଇନ୍ଦ୍ରଧନୁର ସାତଟି ରଙ୍ଗ ତାକୁ ଥରେ ଦେଖ ନା ଆରେ ଦେଖ ନା ସମସ୍ତେ ଇନ୍ଦ୍ରଧନୁ ଦେଖିଲ ଇନ୍ଦ୍ରଧନୁ କୋଉଠି ପଡ଼େ ଜାଣିଛ ନା ଆକାଶରେ ପଡ଼େ ମୁଁ ତମକୁ ଇନ୍ଦ୍ରଧନୁ ଦିନେ ଯୋଉଦିନ ପଡ଼ିଥିବ ଆକାଶରେ ମୁଁ ତମକୁ ଇନ୍ଦ୍ରଧନୁ ଦେଖେଇଦେବି ଆଜିକାଲି ଏଇ ଚିତ୍ରଟାକୁ ଦେଖିଦେବା ଇନ୍ଦ୍ରଧନୁ କେତେବେଳେ ପଡ଼େ ଜାଣିଛ ନା ଯେତେବେଳେ ଖରା ହେଉଥିବ ଆଉ ଝିପଝିପ୍ ବର୍ଷା ହେଉଥିବ ଯୋଉ ଦିଗରେ ସୂର୍ଯ୍ୟ ଥିବେ ତାର ଆରପଟ ଦିଗରେ ବିପରୀତ ଦିଗରେ ଇନ୍ଦ୍ରଧନୁ ପଡ଼ନ୍ତି ହେଲା ଆଚ୍ଛା ଇନ୍ଦ୍ରଧନୁର କେତୋଟି ରଙ୍ଗ ଜାଣିଲେ କାହିଁ ସମସ୍ତଙ୍କର ଆଙ୍ଗୁଳି ଦେଖାଇ ଦିଅ କାହିଁ ସାତଟି ଆଙ୍ଗୁଳି ଦେଖିବା ସମସ୍ତେ ହାତ ଦେଖିଛନ୍ତି ନା ସମସ୍ତଙ୍କର ସାତଟି ଆଙ୍ଗୁଳି ଦେଖାଇଛ ହଁ ସମସ୍ତେ ବଢ଼ିଆ ସବୁ ଜାଣିଛନ୍ତି ନୁହେଁ କି ଇନ୍ଦ୍ରଧନୁର କେତୋଟି ରଙ୍ଗ କ'ଣ କ'ଣ କହିପାରିବ ବାରେ ବାଇଗଣୀ ଘରେ ଘନ ନୀଳ ନିରେ ସରେ ସବୁଜ ହରେ ନାରେ ଲାରେ ସମସ୍ତେ ଜାଣିଗଲ ଇନ୍ଦ୍ରଧନୁର କେତୋଟି ରଙ୍ଗ ସମସ୍ତେ ଆଙ୍ଗୁଳି ଦେଖାଇ ଦିଅ ସାତଟି ରଙ୍ଗ ଜାଣିଲ ହଉ ଠିକ୍ ଅଛି ଧନ୍ୟବାଦ।